करले खाइबू ना आउ कलरा चिप्स कलर चिप्स खाइबू हाँ हाउ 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 कर दो ମୋ ପୁଅର ଡିମାଣ୍ଡ ଅନୁସାରେ କଲରା ଚିପ୍ସ କରିବି କାରଣ ପିଲାମାନେ ଯେତେ ଭଲ ରୋଷେଇ କରିକି ଦେଲେ ବି ସେମାନେ ନାକକୁ ଟେକି ଜମା ଖାଇବେନି। ଘରର ସମସ୍ତଙ୍କର କିଛି ନା କିଛି ଇଚ୍ଛାରେ କରିବାକୁ ପଡ଼ିଥାଏ। ଆପଣ ଚିପ୍ସ କରିବା ପୂର୍ବରୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମୋ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ପୁଅ ପାଇଁ କିଛି ନା କିଛି ସାଇଡ଼୍ରେ ଚିପ୍ସ ନହେଲେ ପାମ୍ପଡ଼ କିଛି ନା କିଛି କରିବାକୁ ପଡ଼ିଥାଏ। ଆପଣ କ'ଣ ଜାଣିନାହାନ୍ତି ପିଲାମାନେ କେତେ ହଇରାଣ କରନ୍ତି ମାଆମାନଙ୍କୁ, ଏଇଆ ଖାଇବିନି ତାହା ଖାଇବିନି। ଆଉ ସବୁ କାମ ଭିତରେ ବି ପିଲାମାନଙ୍କର ପେଟ ମା ହିଁ ଚିହ୍ନିଥାଏ। ସେଥିପାଇଁ ସବୁବେଳେ ଟେନସନ୍ ମୋ ପୁଅ ନିଜ ହାତରେ କେମିତି ଖାଇବ। ଆଉ ଏମିତି ଦିନ ବି ଭାବିବାକୁ ପଡ଼େ ମୋ ପୁଅ ସବୁବେଳେ ନିଜ ହାତରେ ଖାଇଥାନ୍ତା କି। ଆଉ ମୋ ପୁଅ ସବୁବେଳେ ଭେଜ୍ ପରିବାରେ ଚିପ୍ସ ବନାଏ ଆଉ ମନ ଖୁସିରେ ସେ ହାତରେ ବି ବେଳେବେଳେ ଖାଇଥାଏ। ଆପଣ ପିଲାମାନେ ଖାଇବା ପାଇଁ ଏମିତି ହଇରାଣ କରନ୍ତି କି ନା ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ।